ସକାଳୁ ଉଠିକି ଦେଖିଲା ବେଳକୁ ବେଡ୍ ଟା ଏମିତି ହେଇଛି ଯେ ଆଉ କହନି କହନି, ମଣିଷ ରହୁଥିଲା ନା ଘୁଷୁରିବା। ସେ ବେଡ୍ ଅବସ୍ଥା ଦେଖିକି ମତେ ଏତେ ଦୁଃଖ ଲାଗିଲା ଯେ ପୁଣି ଯାଇକି ତାକୁ ସଜଡା ସଜଡି କରିକି ଭଲ ପିଲା ଲେଖା ବସି ପଡିଥିଲି ପାଠ ପଢିବା। ବହି ଆଡିକି ସିନା ବସି ପଡିଲି, ଏଠୁ ପୁଣି ମନେ ପଇଲା ଭିଡିଓ ପୁରା ଏଡିଟିଂ କରିନି କାଲିର। ଆଉ କି ବ୍ଲଗର ବନିବି ମୁଁ? ପତ୍ର ବନ୍ଦ କରିଦେଇକି ତାପରେ ଗଲି ଭିଡିଓ ଏଡିଟିଂ କରିବା ପାଇଁ। ଭିଡିଓ ଏଡିଟିଂ କଲା ବେଳକୁ ଦେଖିଲା ବେଳକୁ ନେଟ୍ ଚାଲୁନି। ପୁଣି ଝରକା ବାହାରେ ଫୋନକୁ ଥୋଇକି ନେଟ୍ ଚଲେଇ ଚଲେଇ ଲାଷ୍ଟରେ ଭିଡିଓଟାକୁ ଏଡିଟିଂ କରିଦେଲି। ଏଇଠି ଦେଖ, ଏଇଟା ହେଇଗଲା ମୋର ଭିଡିଓ ପୋଷ୍ଟ ଆଉ ଏଇଟା ହଉଛି ମୋ ୟୁଟ୍ୟୁବ ଚ୍ୟାନେଲ। ଯୋଉମାନେ ଇନଷ୍ଟାରେ ସବସ୍କ୍ରାଇବ କରିକି ଆଉ ଏଥିରେ କରିନ, ଜଲ୍ଦି ଯାଇକି କରିବ, ନହେଲେ ମନେ ମନେ ମୁଁ ଭାରି ଶୋଧେ, ଜାଣିଛ ନା? ମୁଁ ଉପରେ କାହାକୁ କିଛି କହେନି। ବସିକି ହିସାବ କରୁଥିଲି କେତେ କଣ ଆଣିବି, କଣ କଣ ଖର୍ଚ୍ଚ କରିବି। ଦେଖିଲା ବେଳକୁ ମନେ ପଇଲା, ଅଫିସ ବାଲା ପା ସାଲେରୀ ଦେଇନାହାନ୍ତି। ଛାଡ ଛାଡ, ଖାଇକି ଯାଉଛି ଅଫିସ ପାଇଁ ବାହାରିବି। ପିଆଜ ଟମାଟୋକୁ ଚୁନ ଚୁନ କରି କାଟି, ଅଦା ରସୁଣକୁ ଭଲ କି ଛେଚି, କଡେଇ ଥୋଇ, ଗ୍ୟାସ ଲଗେଇ, କଡେଇରେ ତେଲ ପକେଇ, ପିଆଜ ପକେଇ, ଟମାଟୋ ପକେଇ, ଅଦା ରସୁଣ ଲଙ୍କା ପକେଇକି ଭଲ କି ତାକୁ ଘିର ଘିର କରିକି ଘାଣ୍ଟି ଦେଲି। ତାପରେ ନାଲି, ନେଳି, ହଳଦିଆ ଯାହା ବି ମସଲା ଥିଲା ମୋ ପାଖରେ, ସବୁ ଯାକ ପକେଇ ଦେଇକି ପାଣି ପକେଇଦେଲି। ଏବେ ହେଇଗଲା ମୋର ଛୋଲେ ତରକାରୀ। ମୁଁ ଏତେ ଭଲ ରୋଷେଇ କରେନି। ଯଦି ଦେଖିକି କାହା ଆତ୍ମାକୁ ବାଧିଦବ, ମତେ କ୍ଷମା କରିଦବ। ମତେ ତ ଭଲ ଲାଗିଲା, ମୁଁ ଶାନ୍ତିରେ ବସିକି ଖାଇଦେଲି। ମୁଁ ରୋଷେଇ କରିଛି ନା, ମୁଁ ଆଉ କଣ କହିବି ମୋର ଖରାପ ହେଇଛି ବୋଲି? ସେଠୁ ଖାଇ ଦେଇକି ପଳେଇ ଆସିଲି ଜଲ୍ଦି ଜଲ୍ଦି ଅଫିସ। ଅଫିସରେ ଆଜି ଏତେ କାମ ଥିଲା, ଆଉ କହନି କହନି, ସବୁ ଯାକ କାମ ବସିକି କଲି। ଆଉ କାହିଁ ଅନେଇକି ବଇଛ? ମୁଁ କଣ କହିବି ବୋଲି ନା କଣ? ଆଉ କିଛି କହିବିନି। ଏଇଠୁ ତ ଗଲା ପରେ ନିଦ ଲାଗିବ, ଖାଇକି ଶୋଇପଡିବି। ଆଉ କଣ ବ୍ଲଗିଂ କରିବି? ଯାଉଛି ମୁଁ, ଟାଟା, ଗୁଡ୍ ନାଇଟ୍।